ଜମି ଜବରଦଖଲ ପାଇଁ ଉଦ୍ୟମ, ବିରୋଧ କରିବାରୁ ଗାଁରେ ନିଆଁ ପାଣି ବାସନ୍ଦ, ଘରୋଇ ଜାଗାରେ ମନରେଗା ଯୋଜନାରେ ଖେଳ ପଡ଼ିଆ ପାଇଁ ଯୋଜନା, ତାଳବସ୍ତ ମୌଜାର ଗୌରାଙ୍ଗ ସାହୁଙ୍କୁ ତାଙ୍କ ନିଜ ଜାଗାରେ ଘର କରାଇ ଦେଉନାହାନ୍ତି ଗାଁ ଲୋକେ, ସ୍ଥାନୀୟ ସରପଞ୍ଚ ଓ କିଛି ଗ୍ରାମବାସୀ ଘର କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗୌରାଙ୍ଗ ସାହୁ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ତାଳବସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଖେଳିଥାନ୍ତି, ସେଥିପାଇଁ ଘର ନିର୍ମାଣ କରିପାରିବ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଏହି ଘରୋଇ ଜାଗାରେ ମାଟି ପକାଇ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାର ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ବିଲ୍ ଉଠାଇ ନିଆଯାଇଛି। ଆପତ୍ତି କରିବାରୁ ଗାଁରେ ଏକ ପ୍ରକାର ବାସନ୍ଦ କରି ରଖିଛନ୍ତି। ଯଦି କେହି ଗାଁ ଲୋକେ କଥା ହେଉଛନ୍ତି ସେମାନଙ୍କ ଉପରେ ଫାଇନ୍ ଲଗାଉଛନ୍ତି ଗ୍ରାମବାସୀ। ଜମିରୁ ନ ହଟିଲେ ଗାଁରୁ ସମ୍ପୂର୍ଣ୍ଣ ତଡ଼ିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୋକାନରୁ ସାଉଦା କିଣିବା, ନଳକୂଅରୁ ପାଣି ବନ୍ଦ କରିବା, କେହି କଥାବାର୍ତ୍ତା ନ କରିବାରୁ ଗାଁରେ ସମସ୍ତଙ୍କୁ ବାରଣ କରାଯାଇଛି। ଦୁର୍ଭାଗ୍ୟର କଥା, ଶରୀର ଅସୁସ୍ଥ ହେଲେ ଆମ୍ବୁଲାନ୍ସକୁ ମଧ୍ୟ ଘର ପାଖକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଆମେ ଜାଗା ପାଇଁ ତ କେସ୍ କରୁଥିଲୁ, ସେଥିପାଇଁ କହିଲେ କେସ୍ ଉଠା, କେସ୍ ନ ଉଠେଇଲାରୁ ଗାଁ ସବୁ ବାଛନ୍ତ କରୁଛନ୍ତି ଆଉ। ଦୋକାନ ଫୋକାନ ସବୁ ଅସୁବିଧା ହେଉଛି ଚଳିବା ପାଇଁ, ଦୋକାନ ସଉଦାପତ୍ର କଥାବାର୍ତ୍ତା ପାଇଁ ବନ୍ଦ, ଜରିମାନ ସେଥିପାଇଁ ଯିଏ କଥାବାର୍ତ୍ତା କରିବେ ଆମ ସାଙ୍ଗରେ 1000 ଲେଖା, ସେଇଥିପାଇଁ ଆମେ ଚାହୁଁଛୁ ଆମ ଜାଗା ପାଇଁ ଆମେ କେସ୍ ତ କରୁଛୁ, ଜାଗା ଆମ ଦରକାର, ବାଛନ୍ତ ଚଳିବା ଅସୁବିଧା ହେଉଛି, ସେଥିପାଇଁ ଥାନା ଜଣାଇଥିଲୁ, ସେ କିଛି କାର୍ଯ୍ୟକାରୀ ହେଲାନି। ଖଣ୍ଡେ ଜାଗା ଥିଲା ପୂର୍ବପୁରୁଷଙ୍କର, ଖଣ୍ଡେ ଜାଗା ସ୍କୁଲ ପଛପଟେ ରହିଥିଲା, ସେମାନେ ତାକୁ ଦଖଲ କରୁଥିଲେ ସେତେବେଳେ, ସେମାନଙ୍କ ମୃତାନ୍ତେ ଆମେ ଆଉ ସେ ଜାଗାରେ କିଛି କରୁନୁ, କିଛି ନାହିଁ, ସେ ପତିତ ଅବସ୍ଥାରେ ସେମିତି ଜାଗା ରହିଛି। ଆମର ପିଲା ସଂଖ୍ୟା ସବୁ ବଢ଼ିବାରୁ ଆମେ ସେଠି ଚାହୁଁଛୁ ବର୍ତ୍ତମାନ ଘରଦ୍ୱାର କରିବା ପାଇଁ, ଗ୍ରାମବାସୀ ଆମକୁ ସେଠି ବର୍ତ୍ତମାନ ଘରଦ୍ୱାର କରାଇ ଦେଉନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇକିରି ଆଉ କହୁଛନ୍ତି ଯେ ବର୍ତ୍ତମାନ ଜାଗା ତୁମେ ସ୍କୁଲକୁ ଛାଡ଼ ଆଉ କେସ୍ ଉଠା। ଆଉ ଏବେ ଆମେ ମନା କରିବାରୁ ଆମକୁ ଗାଁରେ ବର୍ତ୍ତମାନ ନିଆଁ ପାଣି ବାଛନ୍ଦ କରିଛନ୍ତି, ଦୋକାନ ବଜାର ସବୁ ବନ୍ଦ କରିଛନ୍ତି, ଆଉ କୌଣସି ପ୍ରକାର ସୁବିଧା ସୁଯୋଗ ଆମେ ଗ୍ରାମରେ ପାଉନୁ। ଆମର ତ ବାପ ଜେଜେମାନଙ୍କର ସମ୍ପତ୍ତି, ଆମେ ତା'ପରେ ଯେତେବେଳେ ସେତେବେଳେ ଆମର ବୟସ୍କ ଲୋକ ଥିଲେ, ସେମାନେ ଚାଲିଗଲା ପରେ ଆମର ପରିବାର ବଢ଼ିଗଲା, ପରିବାର ବଢ଼ିଗଲା ପରେ ଆମେ ଯେତେବେଳେ ଚାହୁଁଛୁ ଏଇନା, ଯାହାକି ଆମେ ଏଇ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ନିଆଁ ପାଣି ବାସନ୍ଦ, ମାନେ ଆମ ଘରର କୌଣସି ଅସୁବିଧା ସୁବିଧାରେ କେହି ସାହାଯ୍ୟ କରିବାକୁ ନାହାନ୍ତି, ମେଡ଼ିକାଲ ଗାଡ଼ି ଆସିଲେ ବି ମେଡ଼ିକାଲ ଗାଡ଼ି ବି ଫେରିଯାଉଛି, ଯାହାକି ଏତେ ସମ୍ମୁଖୀନରେ ଆମେ ସାମ୍ନା କରୁଛୁ। ଆମେ ଅଭିଯୋଗ କରୁଛୁ ଆଜ୍ଞା, କଲେକ୍ଟର ଅଫିସ୍କୁ ଜଣାଇଛୁ, ସବ୍ କଲେକ୍ଟରକୁ ଜଣାଇଛୁ, ପ୍ଲସ୍ ଆମର କଟକ ଜିଲ୍ଲାର ଯେଉଁ ଏସ୍ପି ଅଛନ୍ତି ତାଙ୍କୁ ଜଣାଇଛୁ, କମିଶନରଙ୍କୁ ଜଣାଇଛୁ ଆଜ୍ଞା, ତା'ର କୌଣସି ପ୍ରତିକ୍ରିୟା ମିଳିନାହିଁ ଆଜି, ଯାହାକି ଆମେ ସେହି ଅସୁବିଧାରେ ହିଁ ସମ୍ମୁଖୀନରେ ବଞ୍ଚିତ। କଙ୍ଗାରୁ କୋର୍ଟ ଅଭିଯୋଗ ନେଇ ତାଳବସ୍ତା ଫାଣ୍ଡିରେ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ ଗୌରାଙ୍ଗ, ଉପରୁ ଚାପ ପଡ଼ୁଛି ବୋଲି କହି ଘଟଣାକୁ ଅତ୍ୟନ୍ତ ହାଲକା ଭାବେ ନେଇ ଚୁପ୍ ହୋଇଯାଇଛନ୍ତି ଫାଣ୍ଡି ଅଧିକାରୀ। କଟକ ଜିଲ୍ଲା ଓ ବାଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର, ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ପରିବାର। ଉପଜିଲ୍ଲାପାଳ କହିଛନ୍ତି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଅଭିଯୋଗ ଜଷ୍ଟ ଏବେ ପାଇଲୁ, ଆମେ ଇନକ୍ୱାରି କରୁଛୁ, ଡିଟେଲ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗୋଟିଏ ପଟେ ପୁରା ଗାଁ, ଆଉ ଗୋଟିଏ ପଟେ ପରିବାର, ଭୟଭୀତ ଥିବା ପରିବାର ପ୍ରଶାସନକୁ ସୁରକ୍ଷା ମାଗିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କାହା ସୁରକ୍ଷାରେ ପୋଲିସ ପ୍ରଶାସନ, କାହିଁକି ଚୁପ୍ ପୋଲିସ? ଯେହେତୁ ଗୌରାଙ୍ଗ ଜମିର ସମସ୍ତ ଦସ୍ତାବିଜ ଦେଖାଉଛନ୍ତି, ତାହେଲେ ଅସୁବିଧା କେଉଁଠି? ପୋଲିସ ଉପରେ ଉପରୁ କେଉଁ ଚାପ ପଡ଼ୁଛି? ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।